ଦେଇ ପାଖକୁ ଫୋନ୍ କରୁ ଆଉ ଟିକେ କରୁନୁ ନାହିଁ କରୁଛୁ କ'ଣ? କ'ଣ ସେ ତ କରେଇ ବୁଢ଼ା ମୋତେ ବାଡ଼େଇ ମରେଇ ବାଡ଼େଇ ବାଡ଼ି ବାଡ଼ା ଯୋଗୁନିକା ମୋତେ ବାଡ଼େଇବ। ମୋ ପୁଅ ଝିଅ ଦୁଇଟାକ ଟିକେ ହଳଦୀ ତେଲ ଟିକେ ମାରିନି ତାଙ୍କ ଦେହରେ। ଇଏ ବାଡ଼ି ଖିଆ ଯୋଗଣୀ ଖିଆଟା କହିବ ମୋ ମାଆ ଅଛି, ମୋ ମାଆ ଅଛି, ବ୍ୟାଖା ଅଛି। ସିଏ କହିବ ମୋ ପୁଅ କମଉଛି, ମୋ ଘଇଟା କମଉଛି, ମୁଁ ବସିକିରି ଖାଇବିନି ଆଉ କ'ଣ ତୁ ବସି ଖାଇବୁ? ମୁଁ ପେଟରେ ପୁଲା ପୁରେଇକିରି ମଜୁରୀ ଲାଗିକି ଦେବି, ଇଏ ବାଡ଼ି ପରା ମାଇପୁକୁ ଘରେ ବସେଇକିରି ଖୁଆଇବ। ଇଏ ଗଜା ବାଡ଼ି ବସା, ଇଏ ଘରେ ବସିବ, ମୁଁ ମଜୁରୀ ନେଇକିରି ଦେବି। ହାତ ଧରିକି ବାହା ହେଇଥିଲେ ଏଇଆ କରିବ ବୋଲି।